असहायଙ୍କୁ ଆଶ୍ରୟ ଦେବା ନାରେ ହତ୍ୟା ନୀଳାଚଳ ସେବା ପ୍ରତିଷ୍ଠାନ ନାରେ ସଙ୍ଗୀନ ଅଭିଯୋଗ 2020 ରେ ପ୍ରତିଷ୍ଠାନର 6 ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ ଅସହାୟ ପିଲାଙ୍କୁ କାମ ଦେବା ଏବଂ ଶିକ୍ଷାଦାନ ପାଇଁ ପୁରୀ କଣାସ ଥାନା ଅନ୍ତର୍ଗତ ଦୟା ବିହାରରେ ରହିଛି ନୀଳାଚଳ ସେବା ପ୍ରତିଷ୍ଠାନ ଯେଉଁଠି ଜିଲ୍ଲାର ଅନେକ ଗରିବ ପରିବାର ସେମାନଙ୍କ ପିଲାଙ୍କୁ ଏଠାରେ ରଖିଛନ୍ତି କିନ୍ତୁ ଗତବର୍ଷ ପ୍ରତିଷ୍ଠାନରେ 6 ପିଲାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବଢିଛି ସସ୍ପେନ୍ସ ଅଭିଯୋଗ ନମ୍ବର 1 ସନ୍ତୋଷ ମଙ୍ଗରାଜ ଶିକ୍ଷା ଓ ଉପଯୁକ୍ତ ଖାଦ୍ୟ ମିଳିବା ଆଶାରେ ଅସହାୟ ବିଧବା ସସ୍ମିତା ମଙ୍ଗରାଜ ନିଜର 16 ବର୍ଷର ପୁଅ ସନ୍ତୋଷକୁ ଏନ୍ଏସ୍ପି ରେ ରଖିଥିଲେ ଗତ ଜୁନ 11 ତାରିଖରେ ତାଙ୍କ ପୁଅର ମୃତଦେହ ସେଠାରୁ 8 କିଲୋମିଟର ଦୂର ବିଜିପୁର ଲୁଣା ନଦୀରେ ଭାସୁଥିବା ଅବସ୍ଥାରେ ମିଳିଥିଲା ପୁଅର ମୃତଦେହ ନିକଟକୁ ଯିବାରୁ ସସ୍ମିତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ସେ ଅଭିଯୋଗ ନମ୍ବର 2 କୁନା ମହାପାତ୍ର ଡେଲାଙ୍ଗ ଅଞ୍ଚଳର 23 ବର୍ଷୀୟ କୁନା ଏନ୍ଏସ୍ପିରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ ଆଜିକୁ 7 ମାସ ତଳେ କୁନା ପାଣିରେ ବୁଡ଼ି ମରିଯାଇଥିବା ଫୋନ୍ କରି କହିଥିଲେ ପ୍ରତିଷ୍ଠାନର ସଦସ୍ୟ କୁନା ପହଁରା ଶିଖିଥିବା ବେଳେ କେମିତି ବୁଡ଼ି ମଲେ ପ୍ରଶ୍ନ କରିଛନ୍ତି ତାଙ୍କ ମା ଶାନ୍ତିଲତା ଏନ୍ଏସ୍ପି ପରିସରରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ କୁନା ଦେଖିଥିବାରୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା କହିଛନ୍ତି ତାଙ୍କ ମା ଶାନ୍ତିଲତା ଅଭିଯୋଗ ନମ୍ବର 3 ପୁରୀ ବାଲିସାହିର ନାରାୟଣ ବେହେରା 7 ଅକ୍ଟୋବର 2020 ପୁରୀ ପୌରସଂସ୍ଥା ପକ୍ଷରୁ ଏନ୍ଏସ୍ପିରେ ରଖାଯାଇଥିଲା ହେଲେ କିଛିଦିନ ପରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରତିଷ୍ଠାନ ପକ୍ଷରୁ ତାଙ୍କ ବୃଦ୍ଧା ମା ଉମା ବେହେରାଙ୍କୁ ଖବର ଯାଇଥିଲା କେମିତି ମୃତ୍ୟୁ ହେଲା ଅନ୍ତିମ ସଂସ୍କାର କେଉଁଠି ହେଲା ତାଙ୍କୁ ଜଣାଗଲା ନାହିଁ ବୋଲି କହିଛନ୍ତି ନାରାୟଣଙ୍କ ମା ଅଭିଯୋଗ ନମ୍ବର 4 ପୁରୀ ସଦର ବ୍ଲକ ପାର୍ବତୀପୁରର ରାମ ରାଉତ ମାନସିକ ଅସୁସ୍ଥତା ଏବଂ ଗରିବୀ ଯୋଗୁଁ ତତ୍କାଳୀନ ଜିଲ୍ଲାପାଳ 2020 ସେପ୍ଟେମ୍ବର ମାସରେ ଏନ୍ଏସ୍ପିରେ ଛାଡ଼ିଥିଲେ ହେଲେ ବର୍ତ୍ତମାନ ରାମ ରାଉତ ଏନ୍ଏସ୍ପିରେ ନାହାନ୍ତି ଏନ୍ଏସ୍ପି କର୍ତ୍ତୃପକ୍ଷଙ୍କ କହିବା ହେଲା ଗତବର୍ଷ ଅକ୍ଟୋବରରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା ହେଲେ ସେଠାରୁ ଆଉ ସେ ଫେରି ନାହାନ୍ତି ସେପଟେ ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି ରାମ ନାଁରେ କୌଣସି ରୋଗୀ ଆସିନାହାନ୍ତି ସେଠି ରହିଲା କି ମଲା ଖବର ଆସିଲା କେତେ ଦିନ ପରେ ନାରାୟଣ ବେହେରା ମୋ ପୁଅ ପରା ଆସିକିରି 2 ମାସ 3 ମାସରେ ଖବର ଆସିଲା ଖବର ଆସିଲା ଆଉ ପାଇଲିନି ଆଉ ନା କିଛି ଦେଖେଇଲେନି କଣ କଲେ ତ ଆମେ ତ କିଛି ପାଇଲୁନି ଆଉ ମୋ ସ୍ୱାମୀ ମରିଯାଇଛନ୍ତି ମୁଁ ଭୁବନେଶ୍ୱରରେ ରହିକି ବାସନ ମାରିକି ଚଳୁଥିଲି ମୋର ସହାୟତା ନାହିଁ ବୋଲି ମୁଁ ନୀଳାଚଳ ସେବା ପାଖରେ ମୋ ପୁଅକୁ ଛାଡ଼ିଥିଲି ମାନେ ପାଠ ପଢ଼ିକି ଟିକେ ଭଲ ମଣିଷ ହେଇଥାନ୍ତି ସରକାର ତରଫରୁ ମୁଁ ଚାହୁଁଛି ଯେଉଁ ଅଭି ସୁନ୍ଦ୍ରାଇ ମୋ ପୁଅକୁ ମାରିଦେଇଛି ତାକୁ ଧରାଯାଉ ଫାଶୀ ଦିଆଯାଉ ମୋ ପୁଅକୁ ନ୍ୟାୟ ମିଳୁ ମୋତେ ବି ନ୍ୟାୟ ମିଳୁ ମୋ ପୁଅକୁ ମାରିକି ପକେଇଦେଲେ ଗାଡ଼ିଆରେ କହିଲେ ତମ ପୁଅ ଫୋନ୍ କଲେ କହିଲେ ତମ ପୁଅ ଫୋନ୍ କଲେ ଯେମିତି କହିଲ ତମ ପୁଅ ମରିଯାଇଛି ପାଣିରେ ବୁଡ଼ିକିରି ଆମେ କହିଲୁ ଆମ ପୁଅ ତ ପହଁରା ଶିଖିଛି ପାଣିରେ କେମିତି ହଠାତ୍ କିନି ଆଜି ପର୍ଯ୍ୟନ୍ତ ପୁଣି ଗାଧୋଉଥିଲା ନା ଆଜି କେମିତି ହଠାତ୍ ମରିଗଲା ପାଣିରେ ବୁଡ଼ିକି ତାର କାନରୁ ନାକରୁ ରଡ଼ ବାହାରୁଛି ଜୀବ କାମୁଡ଼ି ଯାଇଛି ଏହି ଗରିବ ମହିଳାଙ୍କୁ ନ୍ୟାୟ ଦେବାକୁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ଏସ୍ଡିପିଓ ଆମ ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ପିପିଲି ଏସ୍ଡିପିଓଙ୍କୁ ଏକ ଦାବିପତ୍ର ଦିଆହେଇଛି ଯେ କଣାସ ଦୟାବେଠାରେ ଥିବା ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ ତା ଭିତରେ 2018-21 ଭିତରେ ଯେଉଁ ସବୁ ଘଟଣା ଘଟିଛି ତାହାର ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଏହି ଘଟଣାରେ ଯେଉଁମାନେ ସବୁ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏନ୍ଜିଓ 2-4 ଅଛି କିନ୍ତୁ କାହା ଉପରେ ଆଲିଗେସନ୍ ନାହିଁ ଆଲିଗେସନ୍ ଆସୁଛି ନୀଳାଚଳ ସେବା ପ୍ରତିଷ୍ଠାନ ଉପରେ ସେଠି କାହିଁକି ଏମିତି ଲୋକ ସନ୍ଦେହଜନକ ମୃତ୍ୟୁରେ ମରୁଛନ୍ତି ମାଆ ବାପା ଛାଡ଼ିଲା ପରେ ସେମାନଙ୍କୁ ଯେ ପୁଣି ମରୁଛନ୍ତି ଯେଉଁମାନେ ଏଇ ଯେଉଁ ଆମେ ଅଭିଯୋଗ କରିଛୁ ଉମା ଏବଂ ସସ୍ମିତା ମଙ୍ଗରାଜ ଏଇଭଳି ଯେଉଁମାନେ କି ଅତି ଗରିବ ନିରୀହ ମାନେ ସେମାନେ କିଛି କରିପାରିବେନି ଆଇନ କାନୁନ ଜାଣିନେ ସେଇମାନଙ୍କ ପିଲାମାନଙ୍କୁ ସେଠି ମରି ମାରି ଦିଆହେଉଛି 2ଟା କେସ୍ ବର୍ତ୍ତମାନ ତଦନ୍ତ ଜାରି ରହିଛି ତାକୁ ଆମର ଜଣେ ସିନିୟର ଅଫିସର ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମଧ୍ୟ ସେଟାକୁ ସୁପରଭିଜନ କରୁଛନ୍ତି ପିପିଲି ସବ୍ ଡିଭିଜନ ଜୁଡ଼ିସନ ଭିତରେ ଯାହା ଅଛି ସେଟା ମୁଁ ନିଜେ ଦେଖିବି ତା ସଙ୍ଗେ ସଙ୍ଗେ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରିବି ସେଇଟାକୁ ଯାହା ଅଭିଯୋଗ ଅନିୟମିତତା ଅଛି ତାକୁ ସେ ତଦନ୍ତ କରାହେବ ନୀଳାଚଳ ସେବା ପ୍ରତିଷ୍ଠାନରେ 2018 ମସିହାରୁ 2021 ମସିହା ପର୍ଯ୍ୟନ୍ତ
समस्त घटना दुर्घटनार क्राइमब्रांच तदंत दाबी होइछे। प्रश्न उठुछि पिलामानक संदेहजनक मृत्यु पछरे अंग तस्करी नुहेत एते दिन थरी काहिंकि चुप थिला पुलिस। एनएसपी नारे कोणास और पूरी कुमारपड़ा थाना रे अभियोग पर मध्य काहिंकि कार्यनुष्ठान न नै चुप बसिछि पुलिस। गरीब असहाय महिलांकु न्याय मिलिबो त पिपिलीरु दुर्गामाधव परिडांक रिपोर्ट अर्गस न्यूज।